નમસ્કાર, જય જગન્નાથ. હું પદ્મિની આપણમાનકુ સ્વાગત કરું છું મારો ઓડિયા ચેનલે. તે લક્ષ્મી પુરાણ અનુસારે મહાલક્ષ્મીકર આવું એક વ્રત અછિ, સુદશ બોલી તા નામ લક્ષ્મી પ્રકટિછી. શુક્લ દશમી હેલે ગુરુવાર દિન, ઓઈ સુદશ વ્રત શુણ દેવન. સહી દિન ઉષારુ જે ઉઠિ તત્પર, ઝોટિ આદિ ચિતા દેવ પૂર્વ પ્રકાર, માને માણબસારે જેમતી આમર ઝોટિ દેવા હવે સેઇ ટાઇપ્ર ઝોટિ. તાપરે સ્નાન સારિ ગૃહે પદ્મ મંડળ લેખિબ, તહીંપરે ધોઈ એક ખટુલી રખિબ. તાપરે ખટુલી રખે, ખટુલી ઉપરે તહીંપરે લક્ષ્મી પૂજા ગુહાકુ થઈબ. જદી આપણ લક્ષ્મી પૂજા કરુથે સે ગુહાકુ, બાગરુ જો આમર સુદશ વ્રત કરુથે સે ગુહાકુ રખાજીબ. પંચામૃત શુદ્ધ જળે સ્નાન કરાઇબ સે ગુહાકુ, તથા મા લક્ષ્મીક મૂર્તિ ફટોકુ પંચામૃતરે શુદ્ધ પંચામૃત સ્નાન કરીકી પુણી ઉપરે શુદ્ધ જળે સ્નાન કરાઇબ. દશખીય સૂતારે જે વ્રત્યાકુ કરિબ, દશખીય સૂતારે વ્રતટા હબ. લક્ષ્મીક નામરે દશ ગોટી ગંઠિ દેવ, મા લક્ષ્મીકર નાંરે દશટી ગંઠિ પડિબ, મા લક્ષ્મીકર દશટી નામ. તેવે મા લક્ષ્મીકર દશટી નામ કહીછି, ભિડ઼ିઓકુ લાસ્ટ પર્યંત દેખિબે જાણીપારિબે. તાપરે સહી વ્રતરે દશકેરા દુબરે જે વ્રત ગુડાઇબ, સે વ્રતકુ ગુડાઇબે દશકેરા જો દુબ ઘાસ દેઇકી. તાપરે મા લક્ષ્મીક ગુઆ પાકે તાહાકુ થઈબ, મને સે વ્રતકુ મા લક્ષ્મીક ગુઆ પાખરે રખિબે. કરુથુલે પૂર્વરુ સે વ્રત પુરાતન, તબે વ્રત ડર આણી તહી થઈબ ભવન. તાપરે જો વ્રત આગરુ કરુથુલે સે પૂર્ણ વ્રતકુ સે વ્રત ઉપરે રખિબે. તાપરે પ્રથમરે બાળધૂપ નૈવેદ્ય કરિબે, તાપરે ભગદેવ જાહા સેટા બી મધ્ય એથી લેખાઇછી, જેમતીકી અરુઆ ચાઉળ એક માણ તિંતાઇબ, તાકુ ગોટી ચૂના કરી જતને રખિબ. કદળી નડ઼ିଆ છેના આદિ દશપુર, મને દશટા મંડારે દશ પ્રકાર પુર દેઇકી દશ ગોટી મંડા કરિબ સ્વતર. મા લક્ષ્મીકુ તા પૂજા કરી ભક્તિ જીતે, સે પ્રસાદ ખાઇ દિન બંચીબ જે સુસ્થે. તાપરે સેહી પ્રસાદકુ ખાઇકી આપણ દિન સારા રહીબે. બોઈરે એઠી મધ્ય લેખાઇછી ભલ ભાવરે, જે સે પ્રસાદ કાહાકુ પરકુ દેબેનિ કે વિવાહિત ઝિઅ બી ખાઇપારિબનિ, તેણુ મા લક્ષ્મી પ્રસાદ કાહાકુ દેબેનિ. તેબે તાપરે આમર ગુરુવાર કોઉ કથા સબુ નિવારણ સેસબુ કુહાઇଛି. તાપરે આમર ચંડાળુણી કથા અછି, જે કି શ્રીયા ચંડાળુણી નગ୍ର ଭାରତା ଘର. ତ ସେ ଯେଉଁଦିନ ବ୍ରତ କରେ ସେ ରାତ୍ର ବେନି ଘଡ଼ି ଥାଏ, ମାନେ ଦୁଇ ଘଡ଼ି ଆଗରୁ ଉଠିକି ଜନମେ ଯାଏ. ଏକବର୍ଣ୍ଣ ଗାଈର ଗୋବର ଆଣେ, ତାପରେ ଉତ୍ତମ କରିନ ଘର ଦୁଆରକୁ ଲିପିଥାଏ. ତାପରେ ଛଡ଼ା ପାଣି ମୁନ୍ଦାଏ ଦୁଆରେ ପକାଇଲ, ତାପରେ ଅରୁଆ ଚାଉଳ ବାଟି ଘରେ ଝୋଟି ଦେଲା, ମାନେ ଆପଣ ଅଗାଧୁଆ ଝୋଟି ଦେବେ. ଷୋହଳ କୋଟି ଦିବ୍ୟ ପଦ୍ମକୁ କାଟିଲା, ଦଶମୁଖୀ ଦୀପାବଳି ମଣ୍ଡଳ ଥିଲା. ଯଦି ଆପଣଙ୍କ ପାଖରେ ଦଶମୁଖୀ ଦୀପାବଳି ଅଛି, ତାହେଲେ ସୁଦଶ ବ୍ରତରେ ନିଶ୍ଚିତ ଜଣାନ୍ତୁ. ତା ସହିତ ମାଣବସାରେ ବି ଦଶବର୍ଣ୍ଣ ଫଳମୂଳ ମଣ୍ଡଳ ବାଢ଼ିଲା, ଦଶବର୍ଣ୍ଣ ଫଳ ଆଣିକି ପୂଜା କଲା. ତା ସହିତ ସୂତା ଦଶଖିଅ ନେଇ ମଣ୍ଡଳ ଥିଲା, ମନରେ ଚଞ୍ଚଳ ପୁଣି ବେଗେ ଚଳିଗଲା. ଅରୁଆ ଚାଉଳ ଆଉ ଦୁବ ଦଶକେରା ତାହା ନେଇ ଚନ୍ଦ୍ରମଣୀ ମଣ୍ଡଳେ ଥିଲା. ଧୂପ ଦୀପ ନୈବେଦ୍ୟ ଗନ୍ଧପୁଷ୍ପ ଦେଲା, ଲକ୍ଷ୍ମୀନାରାୟଣ ବୋଲି ସ୍ମରଣ କଲା. ତେଣୁ ସୁଦଶ ବ୍ରତରେ ଦଶମୁଖୀ ଦୀପାବଳି ଜାଳିବେ, ତା ସହିତ ଦଶବର୍ଣ୍ଣୀ ଫଳମୂଳ ଭୋଗ ଲଗାଇ ପାରିବେ. ତା ସହିତ ସୂତା ଦଶଖିଅ, ଅରୁଆ ଚାଉଳ, ଦୁବ ଇତ୍ୟାଦି ଲାଗିଥାଏ. ତେବେ ଏବେ ଆସନ୍ତୁ ଜାଣିବା ସୁଦଶ ବ୍ରତର ପୂଜାବିଧି ଓ ମହାତ୍ମ୍ୟ. ସୁଦଶ ବ୍ରତ ମା ଲକ୍ଷ୍ମୀଙ୍କର ବ୍ରତ ଓ ପୂଜା. ଓଡ଼ିଆ ଘରର ବୋହୂମାନେ ଏହି ବ୍ରତ ପାଳନ କରିଥାନ୍ତି. ମାନ୍ୟତା ଅଛି, ମା ଲକ୍ଷ୍ମୀ ପ୍ରସନ୍ନ ହେଲେ ଘରଟି ସୁଖ ଶାନ୍ତି ଓ ଧନଧାନ୍ୟରେ ଭରି ଉଠେ. ଓଡ଼ିଆ ଘରର ବିବାହିତା ନାରୀମାନେ ସୁଦଶ ବ୍ରତ ଦିନ ଉପବାସ କରି ମା ଲକ୍ଷ୍ମୀଙ୍କର ପୂଜା ଆରାଧନା କରିଥାନ୍ତି. ସୁଦଶ ବ୍ରତ କେବେ ପାଳନ କରାଯାଏ? ସୁଦଶ ବ୍ରତ ଶୁକ୍ଳ ପକ୍ଷ ଦଶମୀ ତିଥି ଗୁରୁବାରରେ ସୁଦଶ ବ୍ରତ ପାଳନ କରାଯାଏ. ସୂର୍ଯ୍ୟ ଉଦୟ ସମୟରେ ଯଦି ଦଶମୀ ତିଥି ପଡ଼ୁଥିବ ଏବଂ ସେହିଦିନ ଶୁକ୍ଳ ପକ୍ଷ ଗୁରୁବାର ହୋଇଥିବ, ତେବେ ସେହି ଦିନଟିକୁ ସୁଦଶ ବ୍ରତ ଭାବେ ପାଳନ କରାଯାଇଥାଏ. ଏବେ ଦେଖିବା ସୁଦଶ ବ୍ରତ କାହିଁକି କରାଯାଏ. କଥା ଅଛି ଯେ ସ୍ୱର୍ଗର ଅପସରାମାନେ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ସୁଦଶ ବ୍ରତ ପାଳନ କରୁଥିଲେ, ପରେ ମର୍ତ୍ତରେ ମଧ୍ୟ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଏହି ବ୍ରତ ପାଳନ କରାଗଲା. ଏ ମର୍ତ୍ତମଣ୍ଡଳରେ ସୁଦଶ ବ୍ରତ କେମିତି ପାଳନ ହେଲା, ତେବେ ଆସନ୍ତୁ ଶୁଣିବା ସେହି କାହାଣୀଟି. ସତ୍ୟଯୁଗର କଥା. ଅବନ୍ତୀ ବୋଲି ଗୋଟିଏ ନଗରୀ ଥିଲା, ସେଠି ରହୁଥିଲେ ଦିଜବର ନାମକ ଜଣେ ବ୍ୟକ୍ତି ଓ ତାଙ୍କ ସ୍ତ୍ରୀ ଲକ୍ଷ୍ମୀବତୀ. ଲକ୍ଷ୍ମୀବତୀ ସବୁବେଳେ ମା ଲକ୍ଷ୍ମୀଙ୍କର ବ୍ରତ କରୁଥିଲେ. ଥରେ ସେ ବ୍ରତ କୂଳରେ ରଖି ପାଣି ଆଣିବା ପାଇଁ ଜଳ ମଧ୍ୟକୁ ଯାଇଥିଲେ. ଏହି ସମୟରେ ବ୍ରତଟିକୁ ଚିଲ ନେଇଗଲା,
ତେବେ ଗାଧୋଇ ସାରି ଲକ୍ଷ୍ମୀବତୀ ଯେତେବେଳେ ଦେଖିଲେ ବ୍ରତଟି ନାହିଁ ବା ବ୍ରତଟି ନ ପାଇ ଲକ୍ଷ୍ମୀବତୀ ଜଙ୍ଗଲରେ ରନ୍ଧନ କଲେ ରନ୍ଧନ କଲେ ତେବେ ସେହି ସମୟରେ ସେହି ବାଟ ଦେଇ ନଳରାଜାଙ୍କର ସୈନିକମାନେ ଯାଉଥିଲେ। ସେମାନେ ଲକ୍ଷ୍ମୀଙ୍କୁ ନଳରାଜା ପାଖକୁ ନେଇଗଲେ। ନଳରାଜା ଲକ୍ଷ୍ମୀବତୀଙ୍କୁ କାହିଁକି ରନ୍ଧନ କରୁଛ ପଚାରିବାରୁ ଲକ୍ଷ୍ମୀବତୀ ନଳରାଜାଙ୍କୁ ସତ୍ୟ କରାଇ ନେଲେ ବା ବଚନ ନେଲେ ଯେ ସେ ଯାହା ମାଗିବେ ତାଙ୍କୁ ଦେବେ। ତେବେ ଲକ୍ଷ୍ମୀବତୀ ରାଣୀଙ୍କର ବ୍ରତ ସୁଦୋଷ ବ୍ରତ ମାଗିଥିଲେ ଓ ଯେହେତୁ ସେ ନଳରାଜା ସତ୍ୟବଚନ ଦେଇଥିଲେ ତେଣୁ ନଳରାଜା ରାଣୀଙ୍କର ବ୍ରତ ପ୍ରଦାନ କଲେ। ଫଳରେ ନଳରାଜା ଲକ୍ଷ୍ମୀ ଛଡ଼ା ହୋଇ ତାଙ୍କର ରାଜ୍ୟ ଓ ଧନଧାନ୍ୟ ହରାଇ ବସିଲେ। ପରେ ରାଜା ନଳ ଏବଂ ରାଣୀ ଦମୟନ୍ତୀ ଅନ୍ୟ ରାଜ୍ୟରେ ଯାଇ ବସବାସ କରି ରହିଲେ। ସେହି ବର୍ଷ ପୁଣି ଶୁକ୍ଳପକ୍ଷ ଦଶମୀ ଗୁରୁବାର ତିଥିରେ ଏହି ସୁଦୋଷା ବ୍ରତ ପଡ଼ିଲା ଓ ସେହି ସୁଦୋଷା ବ୍ରତକୁ ରାଣୀ ମହାରାଣୀ ଦମୟନ୍ତୀ ପାଳନ କଲେ। ଫଳରେ ନଳରାଜା ପୁଣି ଥରେ ତାଙ୍କ ରାଜ୍ୟ ଓ ଧନ୍ୟଧାନ୍ୟ ଫେରିପାଇଲେ। ଏହିପରି ଭାବରେ ସମସ୍ତେ ମା ଲକ୍ଷ୍ମୀଙ୍କର ମହାତ୍ମା ଜାଣିବାକୁ ପାଇଲେ ଓ ଧୀରେ ଧୀରେ ଏହି କଥାଟି ସବୁଆଡ଼େ ପ୍ରଚାରିତ ହେଲା ଓ ମର୍ତ୍ତ୍ୟମଣ୍ଡଳରେ ପ୍ରତ୍ୟେକ ନାରୀ ଏହି ବ୍ରତ କରିବାକୁ ଲାଗିଲେ। ତେବେ ଏବେ ଆସନ୍ତୁ ଜାଣିବା ସୁଦୋଷ ବ୍ରତର ନିୟମ। ଏହି ବ୍ରତ ବିବାହିତ ନାରୀମାନେ ପାଳନ କରିଥାନ୍ତି। ସୁଦୋଷା ବ୍ରତ କାହାକୁ ଦାନ କରାଯାଏ ନାହିଁ। ଏହି ବ୍ରତରେ ପ୍ରସାଦ ବା ଭୋଗ ମଧ୍ୟ କାହାରି ବାହାର ଲୋକଙ୍କୁ ଦିଆଯାଏ ନାହିଁ। ଏମିତିକି ବିବାହିତା ଝିଅ ମଧ୍ୟ ଖାଇପାରିବ ନାହିଁ। ଏହି ବ୍ରତରେ ହଳଦିଆ ସୂତାରେ ମା ଲକ୍ଷ୍ମୀଙ୍କର ନାମରେ 10 ଗଣ୍ଠି ଦେଇ ସ୍ତ୍ରୀ ଲୋକମାନେ ନିଜର ଡାହାଣ ହାତରେ ଧାରଣ କରିଥାନ୍ତି। ବ୍ରତରେ ମା ଲକ୍ଷ୍ମୀଙ୍କୁ ସୁମରଣ କରି 10 ଗଣ୍ଠି ଦିଆଯାଇଥାଏ। ଏହି 10 ଗଣ୍ଠି ମା ଲକ୍ଷ୍ମୀଙ୍କର 10 ନାମ ଉଦ୍ଦିଷ୍ଟ। 10 ନାମ ହେଉଛି ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ମା କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀ ହରପ୍ରିୟା ଶ୍ରୀ ହରି ହରପ୍ରିୟା, ଚତୁର୍ଥ ଗଣ୍ଠିର ନାମ ହେଉଛି ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ ହେଉଛି କମଳା, ଷଷ୍ଠ ଗଣ୍ଠିର ନାମ ହେଉଛି ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ହେଉଛି ବିଘ୍ନେଶ୍ୱନୀ, ଅଷ୍ଟମ ଗଣ୍ଠିର ନାମ ହେଉଛି ସିନ୍ଦୁର ଦୁଲାରୀ, ନବମ ଗଣ୍ଠିର ନାମ ହେଉଛି ଦୁର୍ଗତିନାଶିନୀ ଓ ଦଶମ ଗଣ୍ଠିର ନାମ ହେଉଛି ବିଷ୍ଣୁ ପାଟରାଣୀ। ପୂଜାବିଧି ସୁଦୋଷା ବ୍ରତ ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠି ଘରଦ୍ୱାର ସଫାସୁତୁରା କରି ମାନେ ଝାଡ଼ୁ ମାରି କାନ୍ତେ ବୁଧବାର ଦିନ ସଫାସୁତୁରା କରିବା ଦରକାର। ଲକ୍ଷ୍ମୀ ଚିତା ଦିଆଯାଇଥାଏ। ମା ଲକ୍ଷ୍ମୀ ପରିଷ୍କାର ଘର ଓ ଚିତା ଦେଖି ବହୁତ ପ୍ରସନ୍ନ ହୋଇଥାନ୍ତି। ଏହି ବ୍ରତ ବ୍ରାହ୍ମ ମୁହୂର୍ତ୍ତରେ କରାଯାଏ। ପ୍ରଥମେ ମାଆଙ୍କ ପାଦ ପୂଜା କରାଯାଏ ଓ ଏଥିରେ ମାଆଙ୍କୁ ଘରକୁ ଆମନ୍ତ୍ରଣ କରାଯାଏ। ଦ୍ୱିତୀୟରେ ଅନ୍ନଭୋଗ ବା 10 ମଣ୍ଡଭୋଗ କରାଯାଇଥାଏ। ଏହି ବ୍ରତରେ ପ୍ରତ୍ୟେକଟି ଜିନିଷ 10 ବ୍ୟବହାର ହୋଇଥାଏ, ଯେମିତିକି 10 ମୁରୁଜ, 10 ପାଖୁଡ଼ା ପଦ୍ମଫୁଲ ଚିତା ପକାଯାଇଥାଏ, 10 ଦୁବ, 10 ବରକୋଳି ପତ୍ର, 10 ଫୁଲ, 10 ମଣ୍ଡା ଓ 10 ଗୁଆ ଇତ୍ୟାଦି। ସର୍ବଶେଷରେ ମାଆଙ୍କୁ ଧୂପ ଦୀପ ନୈବେଦ୍ୟ ଅର୍ପଣ କରାଯାଇଥାଏ। ତାପରେ ମାଆଙ୍କର ଆଳତୀ କରାଯାଇଥାଏ। ଆଳତୀ ପରେ ମାଆଙ୍କର ସୁଦୋଷା ବ୍ରତ ବହି ପାଠ କରାଯାଇଥାଏ। ତାପରେ ବ୍ରତଟିକୁ ଡାହାଣ ହାତରେ ପିନ୍ଧି ଭୋଗ ଦେଇସାରିଲା ଗୁରୁଜନମାନଙ୍କୁ ଦେଇଥାଏ। ତାପରେ ବ୍ରତୀ ନିଜେ ଖାଇଥାନ୍ତି। ଗୁରୁବାର ଦିନ କେବଳ ଥରେ ହିଁ ଖିଆଯାଇଥାଏ ଅନ୍ନଭୋଗ। ଭଲ ଲାଗିଲେ ଲାଇକ୍ କରିବେ, କିଛି ଯଦି ଭୁଲ ତ୍ରୁଟି ଥାଏ କ୍ଷମା କରିବେ। ଏହି ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ କେବଳ ସହିତ। ନମସ୍କାର, ଜୟ ଜଗନ୍ନାଥ।